ହ୍ୟାଲୋ ପିଲାମାନେ, welcome back to my channel। ତ ପିଲାମାନେ, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ କ୍ୱେଶ୍ଚନ୍, ଯାହାକି 100% ରିଏଲ୍ କ୍ୱେଶ୍ଚନ୍। ଆଉ ତୁମେମାନେ ଯଦି ଏପରି ରିଏଲ୍ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛ, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଏଠି 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ଉତ୍ତର ଦେଖାଯାଇଥିବା ଖାଲି ସ୍ଥାନରେ ଲେଖିବା ପାଇଁ କୁହାଯାଇଛି। ତ 1 ନମ୍ବର ଦେଇଛି, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ତ ଏହାର ଉତ୍ତର ହେଉଛି ଅମ୍ଳ। 2 ନମ୍ବର ଦେଇଛି, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ଆନ୍ସର୍ ହେଉଛି ଏହାର ଡେଙ୍ଗୁ। 3 ନମ୍ବର ହେଲା, ନିଆଁ ଲିଭାଇବା ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ଏଇଟା ହେଲା ମେଲାମାଇନ୍। 4 ନମ୍ବର ହେଲା, ପିଭିସିର ପୁରା ନାମ କ'ଣ? ପଲି ଭିନାଇଲ୍ କ୍ଲୋରାଇଡ଼୍। 5 ନମ୍ବର ଅଛି, ଆୟୋଡ଼ିନ୍ର ରଙ୍ଗ କ'ଣ? ତ ଆୟୋଡ଼ିନ୍ର ରଙ୍ଗ ହେଉଛି ବାଇଗଣୀ। ହେଲା ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ୍ ୟା ପରେ ଯିବା। ତ ପିଲାମାନେ, 6 ନମ୍ବର ଥିଲା, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ତ ଏଟାର ଆନ୍ସର୍ ହେଇଯିବ ଗ୍ରାଫାଇଟ୍। 7 ନମ୍ବର ଦେଇଛି, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଉଛି ବିଦ୍ୟୁତ ପ୍ରଲେପନ। 8 ନମ୍ବର ଦେଲା, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? ତ ଏହାର ଆନ୍ସର୍ ହେଉଛି ରିକ୍ଟର ସ୍କେଲ। କେଉଁ ପଲିମରକୁ କୃତ୍ରିମ ଭୁଲ କୁହାଯାଏ, କୃତ୍ରିମ ଉଲ୍ କୁହାଯାଏ? ତ ଏହାର ଆନ୍ସର୍ ହେଉଛି ରେୟନ୍। ଗୋଟିଏ ମିଶ୍ର ଧାତୁ ବା ଏଲୟର ନାମ କ'ଣ? ତ ଏହାର ଆନ୍ସର୍ ହେଉଛି ବ୍ରୋଞ୍ଜ। ତ କ୍ୱେଶ୍ଚନ୍ ନମ୍ବର ଏବେ 11 କ୍ୱେଶ୍ଚନ୍କୁ ଯିବା ଆମେ। ତ 11 ନମ୍ବର ଦେଲା, ଏଥିମଧ୍ୟରୁ ଅପସନ୍ ବାଲା କ୍ୱେଶ୍ଚନ୍ ଦେଇଛି ଏଇଟା। 11 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କୋଇଲାର ଅନ୍ତଃଧର୍ମ ପାତନର ମିଳେ ଡେ କେଉଁଟା? ଏହା ଭିତରୁ ଅନ୍ତଃଧର୍ମ ପାତନରୁ ମିଳିଥାଏ। ତ ଏ ଚାରିଟା ଅପସନ୍ ଭିତରୁ ତୁମର ଅପସନ୍ ନମ୍ବର ଘ ହେଇଯିବ, କୋକ୍। 12 ନମ୍ବର ଦେଲା, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତ ହେଇଛି? ତ ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ଖ, ବେକାଲାଇଟ୍, ବେକେଲାଇଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା ୟା ପରେ। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ତ ପିଲାମାନେ, ଏହାର ଅପସନ୍ ନାହିଁ। ତ ଏହାର ଆନ୍ସର୍ ହେଇଯିବ 25 ସେଣ୍ଟିମିଟର। ହେଲା, ତ 14 ନମ୍ବର କ୍ୱେଶ୍ଚନ୍ରେ ଦେଲା, ଚାପ ହେଉଛି ଡେସ୍। ତ ଚାପ ହେଉଛି ଦେଇଛି, ଏ ତିନିଟା ଭିତରୁ କେଉଁଟା ହେଇଯିବ? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଗ, ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଓକେ, ତ 15 ନମ୍ବର କ୍ୱେଶ୍ଚନ୍, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହୋଇଥାଏ? ତ ଅପସନ୍ କରେ ଦେଲା ସ୍ଥିର ରହିଥାଏ, ଅପସନ୍ ଗରେ ବଢ଼ିଥାଏ, ଅପସନ୍ ଖରେ କମିଥାଏ, କିଛି ପ୍ରଭାବ ପଡ଼ିନଥାଏ। ତ ଏହାର ଆନ୍ସର୍ ହେଉଛି ଘର୍ଷଣ କମିଥାଏ, ଅପସନ୍ ଖ, ଘର୍ଷଣ କମିଥାଏ। କ୍ୱେଶ୍ଚନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଗ, କପର ସଲଫେଟ୍। ତ ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, ଏଠି 17ରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ହେଉଛି 2 ମାର୍କ ଲେଖା। ତ ଏଠି 17 ନମ୍ବର କ୍ୱେଶ୍ଚନ୍ରେ ଦେଲା ତୁମର, ବାୟୁର ଉପସ୍ଥିତିରେ ମାଗ୍ନେସିୟମକୁ ଦହନ କଲେ କି ପରିବର୍ତ୍ତନ ହେବ, ସମୀକରଣ ସହ ବର୍ଣ୍ଣନା କର। ତ ପିଲାମାନେ, ଏହାର ଆନ୍ସର୍ ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ତ ତାହାର ଆନ୍ସର୍ ତୁମେ ପୋଜ୍ କରିକି ଲେଖିଦେବ। ହେଲା, ତ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ ଦେଇଛି, ପାଶ୍ଚରୀକରଣ କ'ଣ, ଏହା କାହିଁକି କରାଯାଇଥାଏ? ତ ପିଲାମାନେ, ଏହାର ଯଦି ତୁମେମାନେ ଆନ୍ସର୍ ଚାହୁଁଛ, ତେବେ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ପିଲାମାନେ, ଏହାର ଆନ୍ସର୍ ସ୍କ୍ରିନ୍ ଉପରେ ଦିଆହେଇଛି, ପଜ୍ କରିକି ଲେଖିଦେଇ ପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 19 ନମ୍ବର। ଏଠି ଦେଇଛି, ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ୍ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ, ଏହାର କାରଣ କ'ଣ ଦର୍ଶାଅ। ତ ଆନ୍ସର୍ ୟା ସ୍କ୍ରିନ୍ ଉପରେ ଦେଖିପାରୁଥିବ। ତ ପଜ୍ କରି ପିଲାମାନେ ଲେଖିନିଅ। ନେକ୍ସଟ 20 ନମ୍ବର ଦେଇଛି, ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ। ତ ଧାତୁ ଆଉ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଓକେ ପିଲାମାନେ, ତ 21 ନମ୍ବର ଦେଲା, ତୁମ ସାହିରେ ଥିବା ଦୋକାନୀକୁ ଯିବା ପାଇଁ ତୁମେ ଗାଡ଼ିରେ ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥରେ ଦର୍ଶାଅ। ଏହାର ଆନ୍ସର୍ କ'ଣ ହେବ? ତୁମେ ସାହିକୁ ଯିବା ପାଇଁ ଦୋକାନକୁ ଗାଡ଼ି ବ୍ୟବହାର କରିବା ଉଚିତ ନୁହେଁ, କାହିଁକି? କାରଣ ସହ ଦର୍ଶାଅ। ସ୍କ୍ରିନ୍ ଉପରେ ଅଛି, ଲେଖିଦେଇ ପାରିବ। 22 ନମ୍ବର ଦେଇଛି, ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ, ଏହାର କାରଣ ସହ ଦର୍ଶାଅ। ତ ଆନ୍ସର୍ ସ୍କ୍ରିନ୍ ଉପରେ ଦେଖିପାରୁଥିବ ପିଲାମାନେ। ତ ଆନ୍ସର୍ ଜଲ୍ଦି ଜଲ୍ଦି ଲେଖିଦିଅ ଆଉ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ। ତ 23 ନମ୍ବର କ୍ୱେଶ୍ଚନ୍ ଦେଲା, ଦିଆସିଲି କାଠିକୁ ଦିଆସିଲି ଖୋଳରେ ଘଷିଲେ ଘର୍ଷଣରୁ କାଠିଟି ଜଳେ କାହିଁକି? ତ ଏହାର ଆନ୍ସର୍ ମଧ୍ୟ ଅଛି। 24 ନମ୍ବର ଦେଲା ଧ୍ୱନି ପ୍ରଦୂଷଣରେ 2ଟି କାରଣ ଦର୍ଶାଅ। ଓକେ, ତ 25 ନମ୍ବର ଅଛି ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ତାର ମରାମତି କରିବା ନିରାପଦ ନୁହେଁ କାହିଁକି, ଏହାର କାରଣ ଦର୍ଶାଇ ଲେଖିବ। ତ ଏହାର ଆନ୍ସର୍ ମୁଁ ସ୍କ୍ରିନ୍ ଉପରେ ଦିଆ ସରିଛି, ତ ପୋଜ୍ କରି ଲେଖିଦେଇ ପାରିବ। ତ ପିଲାମାନେ 26 ନମ୍ବର କ୍ୱେଶ୍ଚନ୍କୁ ଯିବା। 26 ନମ୍ବର ଦେଇଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ବୁଝାଅ। ତ ପିଲାମାନେ ଯଦି ଏହାର ଆନ୍ସର୍ ବଡ଼ ଟିକେ ହେବ, ତ ଯଦି ଆପଣମାନେ ଏହାର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ ଯେ ଏହାର ଆନ୍ସର୍ ଦରକାର ବୋଲି। ଓକେ, 26 ନମ୍ବରକୁ ଏବେ ଆମେ ଯିବା। 27ରେ ଦେଲା କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ତ 27 ନମ୍ବର ଗଲା, ଏବେ 28 ନମ୍ବରକୁ ଯିବା ଆମେ। ପିଲାମାନେ 28ରୁ 30 ମଧ୍ୟରେ ତ ଏହା ହେଉଛି 3ଟି ଦେଇଛି, ତ 4 ମାର୍କ ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ 4 ମାର୍କ, ଆଉ ଏଠି 2ଟା ଅର୍ରେ ଦେଇଛି। ତ 28 ନମ୍ବର ଦେଲା ମାନବ ଚକ୍ଷୁର ନାମାଙ୍କ ଚିତ୍ର ଅଙ୍କନ କରି ଏହାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ଆଉ ତା ଅର ଦେଇଛି ପ୍ରତିଫଳନର ନିୟମ ଚିତ୍ର ସହ ବୁଝାଅ। ଏହା ଭିତରୁ 2ଟା ଭିତରୁ ଗୋଟେ ହିଁ କରିବ। 29 ନମ୍ବର ଦେଲା ବର୍ତ୍ତମାନ ପରିସ୍ଥିତିରେ ବାୟୁ ପ୍ରଦୂଷଣ ରୋକିବାର ବିଭିନ୍ନ ପଦକ୍ଷେପ ଲେଖ, ଆଉ ତା ଅରେ ଦେଇଛି ତୁମ ଅଞ୍ଚଳରେ ଲୋକମାନେ ଅଧିକ ଇନ୍ଧନ ବ୍ୟବହାର କରିବା ଫଳରେ କି କି ପ୍ରଭାବ ପଡ଼ିବାର ସମ୍ଭାବନା ଅଛି ଲେଖ, ତୁମେ ସେମାନଙ୍କୁ ସଚେତନ କରିବା ପାଇଁ କ'ଣ କରିବ, ଏହାର ଗୋଟେ ବିବରଣୀ କରି ଲେଖ। 2ଟା ଭିତରୁ ମଧ୍ୟ ଏଇଟା ଗୋଟେ କରିବ, ଯାହାକି 4 ନମ୍ବର। କ୍ୱେଶ୍ଚନ୍ ନମ୍ବର 30ରେ ଦେଲା ଲାଷ୍ଟ କ୍ୱେଶ୍ଚନ୍, ଭୂମିକମ୍ପ ହେଲେ ତୁମେ କେଉଁ ସବୁ ପଦକ୍ଷେପ ନେବ ଲେଖ, ଆଉ ତା ଅରେ ଦେଇଛି ପାନୀୟ ଜଳ ପ୍ରଦୂଷଣ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଆଧାରରେ ଗୋଟିଏ ପୋଷ୍ଟର ତିଆରି କର। ତ ଏଟା ମଧ୍ୟ ତୁମର 4 ମାର୍କ, 2ଟା ଭିତରୁ ଗୋଟେ କରିବ। ତ ପିଲାମାନେ ଏଇଠି ତୁମର ସାଇନ୍ସ କ୍ୱେଶ୍ଚନ୍ ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯଦି ଏପରି ରିଏଲ୍ କ୍ୱେଶ୍ଚନ୍ ଚାହୁଁଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ ଯେ ଆମକୁ ଏପରି କ୍ୱେଶ୍ଚନ୍ ଆଉ ଦରକାର ବୋଲି। ତ ପିଲାମାନେ ରହିଲି, ଜୟ ଜଗନ୍ନାଥ।